ଓମ୍ ଶାନ୍ତି। ଆଜିର ପ୍ରାତଃ ମୁରଲୀ, 1/4/25, ବାପଦାଦା ମଧୁବନ। ମିଠେ ବଚ୍ଚେ, ବାବା ଜ୍ଞାନର ସାଗର ଅଟନ୍ତି, ତେଣୁ ତାଙ୍କୁ ସର୍ବଜ୍ଞ କହିବା, ଏହା ହେଉଛି ଓଲଟା ମହିମା କରିବା। ବାବା ତୁମମାନଙ୍କୁ କେବଳ ପତିତରୁ ପାବନ କରିବା ପାଇଁ ହିଁ ଆସିଥାନ୍ତି। ପ୍ରଶ୍ନ: ବାବାଙ୍କ ସହିତ ସବୁଠାରୁ ଅଧିକ ମହିମା ଆଉ କାହାର ଅଟେ ଏବଂ କିପରି? ଉତ୍ତର: ବାବାଙ୍କ ସହିତ ଭାରତର ମହିମା ବହୁତ ରହିଛି। ଭାରତ ହିଁ ଅବିନାଶୀ ଭୂଖଣ୍ଡ ରାଷ୍ଟ୍ର ଅଟେ। ଭାରତ ହେଉଛି ସ୍ୱର୍ଗ। ବାବା ଆସି ଭାରତବାସୀଙ୍କୁ ହିଁ ଧନବାନ, ସୁଖୀ ଏବଂ ପବିତ୍ର କରୁଛନ୍ତି। ଗୀତାର ମହିମା ମଧ୍ୟ ଅପରମ୍ପାର। ସର୍ବଶାସ୍ତ୍ରମୟୀ ଶିରୋମଣି ଗୀତା ହିଁ ଅଟେ। ତୁମେମାନେ ଚୈତନ୍ୟ ଗଙ୍ଗା, ଜ୍ଞାନ ଗଙ୍ଗା ଅଟ। ତୁମମାନଙ୍କର ମହିମା ମଧ୍ୟ ଅପରମ୍ପାର। ତୁମେମାନେ ପ୍ରତ୍ୟକ୍ଷ ରୂପରେ ଜ୍ଞାନସାଗରଙ୍କ ଠାରୁ ବାହାରିଛ, ଅର୍ଥାତ୍ ଜନ୍ମ ନେଇଛ। ଓମ୍ ଶାନ୍ତି। ଓମ୍ ଶାନ୍ତିର ଅର୍ଥକୁ ତ ତୁମେ ନୂଆ ହୁଅନ୍ତୁ ବା ପୁରୁଣା ହୁଅନ୍ତୁ, ସମସ୍ତେ ଜାଣିଛନ୍ତି। ତୁମେ ସନ୍ତାନମାନେ ଜାଣିଯାଇଛ ଯେ ଆମେ ସବୁ ଆତ୍ମା ପରମାତ୍ମାଙ୍କର ସନ୍ତାନ ଅଟୁ। ପରମାତ୍ମା ଉଚ୍ଚରୁ ଉଚ୍ଚ ଏବଂ ବହୁତ ପ୍ରିୟରୁ ପ୍ରିୟ, ସମସ୍ତଙ୍କର ପ୍ରେମିକ ଅଟନ୍ତି। ପିଲାମାନଙ୍କୁ ଭକ୍ତି ଓ ଜ୍ଞାନର ରହସ୍ୟକୁ ବୁଝାଇଛି। ଜ୍ଞାନ ଅର୍ଥାତ୍ ଦିନ ବା ସତ୍ୟୁଗ, ତ୍ରେତୟା ଯୁଗ ଅର୍ଥାତ୍ ଭକ୍ତି ବା ଅର୍ଥାତ୍ ରାତି, ଦ୍ୱାପର ଏବଂ କଳିଯୁଗ। ଏହା ମଧ୍ୟ ଭାରତର ହିଁ କଥା ଅଟେ ନା? ପ୍ରଥମେ ପ୍ରଥମେ ତୁମେ ଭାରତବାସୀ ହିଁ ଏଠାକୁ ଆସିଥାଅ। 84 ଜନ୍ମର ଚକ୍ର ମଧ୍ୟ ତୁମ ଭାରତବାସୀଙ୍କ ପାଇଁ ଅଟେ। ପ୍ରଥମେ ପ୍ରଥମେ ତୁମେ ଭାରତବାସୀ ହିଁ ଏଠାକୁ ଆସିଥାଅ। 84 ଜନ୍ମର ଚକ୍ର ମଧ୍ୟ ତୁମ ଭାରତବାସୀଙ୍କ ପାଇଁ ହିଁ ଅଟେ। ପ୍ରଥମେ ପ୍ରଥମେ ତୁମେ ଭାରତ ହିଁ ଅବିନାଶୀ ଭୂଖଣ୍ଡ ଅଟେ। ଭାରତ ଖଣ୍ଡ ହିଁ ସ୍ୱର୍ଗ ହୋଇଥାଏ, ଅନ୍ୟ କୌଣସି ଖଣ୍ଡ ସ୍ୱର୍ଗ ହୋଇନଥାଏ। ପିଲାମାନଙ୍କୁ ଏ କଥା ବୁଝାଯାଇଛି ଯେ ନୂଆ ଦୁନିଆ ସତ୍ୟଯୁଗରେ କେବଳ ଭାରତ ହିଁ ଥାଏ। ଭାରତକୁ ହିଁ ସ୍ୱର୍ଗ କୁହାଯାଏ। ଭାରତବାସୀ ହିଁ ପୁଣି 84 ଜନ୍ମ ନେଇଥାନ୍ତି ଏବଂ ନର୍କବାସୀ ହୋଇଥାନ୍ତି। ସେହିମାନେ ହିଁ ପୁଣି ସ୍ୱର୍ଗବାସୀ ହେବେ। ଏହି ସମୟରେ ସମସ୍ତେ ନର୍କବାସୀ ଅଟନ୍ତି। ପୁଣି ବି ଅନ୍ୟ ସବୁ ଖଣ୍ଡ ବିନାଶ ହୋଇ କେବଳ ଭାରତ ହିଁ ବର୍ଷ ହିଁ ରହିବ। ଭାରତ ଖଣ୍ଡର ମହିମା ଅପରମ୍ପାର ଅଟେ। ଭାରତରେ ହିଁ ବାବା ଆସି ତୁମମାନଙ୍କୁ ରାଜଯୋଗ ଶିଖାଉଛନ୍ତି। ଏହା ହେଉଛି ଗୀତାର ପୁରୁଷୋତ୍ତମ ସଙ୍ଗମ ଯୁଗ। ଭାରତ ହିଁ ପୁଣି ପୁରୁଷୋତ୍ତମ ହେବ। ବର୍ତ୍ତମାନ ସେହି ଆଦି ସନାତନ ଦେବୀ ଦେବତା ଧର୍ମ ହିଁ ନାହିଁ, ରାଜ୍ୟ ମଧ୍ୟ ନାହିଁ, ତେଣୁ ସେହି ଯୁଗ ମଧ୍ୟ ନାହିଁ। ତୁମେ ସନ୍ତାନମାନେ ଜାଣୁଛ ଯେ ବିଶ୍ୱର ସର୍ବଶକ୍ତିମାନ ଅଧିକାରୀ ଏକ ଭଗବାନଙ୍କୁ ହିଁ କୁହାଯାଇଥାଏ। ଭାରତବାସୀ ବଡ଼ ଭୁଲ କରିଛନ୍ତି, କହୁଛନ୍ତି ସେ ଅନ୍ତର୍ୟାମୀ ଅଟନ୍ତି, ସେ ସମସ୍ତଙ୍କର ଅନ୍ତରକୁ ଜାଣନ୍ତି। ବାବା କହୁଛନ୍ତି, ମୁଁ କାହାର ବି ଅନ୍ତରକୁ ଜାଣିନଥାଏ। ମୋର ତ କାମ ହେଲା ପତିତମାନଙ୍କୁ ପାବନ କରିବା। ବହୁତ କହିଥାନ୍ତି, ଶିବ ବାବା, ଆପଣ ତ ଅନ୍ତର୍ୟାମୀ ଅଟନ୍ତି। ବାବା କହୁଛନ୍ତି, ମୁଁ ବିଲକୁଲ ନୁହେଁ। ମୁଁ କାହାର ହୃଦୟକୁ ଜାଣିନଥାଏ। ମୁଁ ତ କେବଳ ଆସି ପତିତମାନଙ୍କୁ ପବିତ୍ର କରାଇଥାଏ। ମୋତେ ଡାକିଥାନ୍ତି ଯେ ହେ ପତିତ ପାବନ। ଦୁନିଆରେ ମୋ ଆଉ ମଧ୍ୟ ଥରେ ମାତ୍ର ହିଁ ଆସିଥାଏ, ଯେତେବେଳେ କି ପୁରୁଣା ଦୁନିଆକୁ ନୂଆ କରିବାକୁ ହେବ। କିନ୍ତୁ ମନୁଷ୍ୟମାନଙ୍କୁ ଏ କଥା ଜଣା ନାହିଁ ଯେ ଏହି ଦୁନିଆ ପୁରୁଣାରୁ ନୂଆ ଏବଂ ନୂଆରୁ ପୁରୁଣା କେବେ ହୋଇଥାଏ। ପ୍ରତ୍ୟେକ ବସ୍ତୁ ନୂଆରୁ ପୁରୁଣା, ସତ୍ୱ, ରଜ, ତମ ନିଶ୍ଚିତ ରୂପାନ୍ତରିତ ହୋଇଥାଏ। ମନୁଷ୍ୟ ମଧ୍ୟ ସେହିପରି ହୋଇଥାନ୍ତି। ବାଳକ ସତ୍ୱପ୍ରଧାନ ଅଟେ, ପୁଣି ଯବାନ ହୋଇଯାଏ, ପୁଣି ବୁଢ଼ା ହୋଇଯାଏ, ଅର୍ଥାତ୍ ରଜ ତମରେ ଆସିଥାଏ। ଶରୀର ବୁଢ଼ା ହୋଇଗଲେ ପୁଣି ତାକୁ ଛାଡ଼ି ଛୋଟ ପିଲା ହୋଇଥାନ୍ତି। ପିଲାମାନେ ଜାଣିଛନ୍ତି ଯେ ନୂଆ ଦୁନିଆରେ ଭାରତ କେବଳ ଉଚ୍ଚ ରାଜ୍ୟ ଥିଲା। ଭାରତର ମହିମା ଅପରମ୍ପାର ଅଟେ। ଏବେ ସୁଖୀ, ଧନବାନ, ପବିତ୍ର। ବର୍ତ୍ତମାନ ସମୟ ସତ୍ୱପ୍ରଧାନ ଦୁନିଆରେ ତ ଶିବ ବାବା ଅଟନ୍ତି। କହିଥାନ୍ତି ତ୍ରିମୂର୍ତ୍ତି ବ୍ରହ୍ମା, କିନ୍ତୁ ଅର୍ଥ କିଛି ବି ବୁଝିନଥାନ୍ତି। ବାସ୍ତବରେ କହିବା ଦରକାର ଯେ ତ୍ରିମୂର୍ତ୍ତି ଶିବ, ନା କି ବ୍ରହ୍ମା। ପୁଣି କହିଥାନ୍ତି ଦେବଦେବ ମହାଦେବ, ଶଙ୍କରଙ୍କୁ ଉଚ୍ଚରେ ରଖୁଛନ୍ତି। ତେବେ ତ୍ରିମୂର୍ତ୍ତି ଶଙ୍କର କହିବା ଦରକାର ନା? ପୁଣି ତ୍ରିମୂର୍ତ୍ତି ବ୍ରହ୍ମା କାହିଁକି କହୁଛନ୍ତି? ଶିବ ହେଲେ ରଚୟିତା। ଗାୟନ ମଧ୍ୟ କରୁଛନ୍ତି ଯେ ପରମପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ ଧର୍ମର ସ୍ଥାପନା କରିଥାନ୍ତି। ଭକ୍ତି ମାର୍ଗରେ ଜ୍ଞାନର ସାଗରଙ୍କୁ ସର୍ବଜ୍ଞ ବୋଲି କହିଥାନ୍ତି। ତେବେ ସେହି ମହିମା ତ ଅର୍ଥ ସହିତ ନୁହେଁ। ତୁମେ ପିଲାମାନେ ଜାଣୁଛ ଯେ ବାବାଙ୍କ ସହିତ ଆମକୁ ସମ୍ପତ୍ତି ମିଳୁଛି। ସେ ଆସି ଆମକୁ ବ୍ରାହ୍ମଣମାନଙ୍କୁ ରାଜଯୋଗର ପାଠ ପଢ଼ାଉଛନ୍ତି, କାହିଁକି ନା ସେ ପିତା ଏବଂ ପରମ ଶିକ୍ଷକ ମଧ୍ୟ ଅଟନ୍ତି। ବିଶ୍ୱର ଇତିହାସ ଓ ଭୂଗୋଳ କିପରି ଚକ୍ର ଲଗାଉଛି, ତାହା ମଧ୍ୟ ବୁଝାଉଛନ୍ତି, କାରଣ ସେ ହିଁ ଜ୍ଞାନର ସାଗର ଅଟନ୍ତି। ବାକି ଏପରି ନୁହେଁ କି ସେ ସର୍ବଜ୍ଞ ଅଟନ୍ତି, ଏ କଥା ଭାବିବା ଭୁଲ। ମୁଁ ତ ଏଠାକୁ ଆସି କେବଳ ପତିତମାନଙ୍କୁ ପାବନ କରିଥାଏ, 21 ଜନ୍ମ ପାଇଁ ରାଜ୍ୟ ଭାଗ୍ୟ ଦେଇଥାଏ। ଭକ୍ତି ମାର୍ଗରେ ଅଳ୍ପ କାଳର ସୁଖ ମିଳେ, ଯାହାକୁ ସନ୍ନ୍ୟାସୀ ହଠିଯୋଗୀ ଜାଣନ୍ତି ହିଁ ନାହିଁ। ବ୍ରହ୍ମକୁ ମଧ୍ୟ ମନେ ପକାଇଥାନ୍ତି। ତେବେ ବ୍ରହ୍ମ ତ ଭଗବାନ ନୁହେଁ। ଭଗବାନ ତ ଏକମାତ୍ର ନିରାକାର ଅଟେ। ସେଇଠାରୁ ଆମେ ଆତ୍ମାମାନେ ଏଠାକୁ ପାଠ କରିବା ପାଇଁ ଆସିଛୁ। ଆତ୍ମା କହିଥାଏ ଯେ ଗୋଟିଏ ଶରୀର ଛାଡ଼ି ଦ୍ୱିତୀୟ, ତୃତୀୟ ଶରୀର ଧାରଣ କରୁଛି। 84 ଜନ୍ମ ମଧ୍ୟ ଭାରତବାସୀଙ୍କର ହିଁ ହୋଇଥାଏ। ଯେଉଁମାନେ ବହୁତ ଭକ୍ତି କରିଥାନ୍ତି, ସେଇମାନେ ପୁଣି ଜ୍ଞାନକୁ ମଧ୍ୟ ଭଲ ଭାବରେ ଗ୍ରହଣ କରିଥାନ୍ତି। ବାବା କହୁଛନ୍ତି, ଗୃହସ୍ଥ ବ୍ୟବହାରରେ ରହିଲେ ଏବଂ ଶ୍ରୀମତରେ ଚାଲ। ତୁମେ ସମସ୍ତେ ଆତ୍ମାମାନେ ଏକମାତ୍ର ପରମାତ୍ମା ପ୍ରେମିକଙ୍କର ପ୍ରେମିକା ଅଟ। ଭକ୍ତି ମାର୍ଗରୁ ଆରମ୍ଭ କରି ତୁମେ ଏବେ ପର୍ଯ୍ୟନ୍ତ ମନେ ପକାଇ ଆସିଛ। ଆତ୍ମା ତାର ପିତାଙ୍କୁ ମନେ ପକାଇଥାଏ। ଏହା ହେଉଛି ଦୁଃଖଧାମ। ଆମେ ଆତ୍ମାମାନେ ଅସଲରେ ଶାନ୍ତିଧାମର ନିବାସୀ ଅଟୁ। ତାପରେ ପୁଣି ସୁଖଧାମକୁ ଆସିଲେ, 84 ଜନ୍ମ ନେଲେ। ହମ୍ ସୋ ସୋହମର ଅର୍ଥକୁ ମଧ୍ୟ ବାବା ବୁଝାଉଛନ୍ତି। ସେମାନେ ତ କହିଦେଇଥାନ୍ତି, ଆତ୍ମା ସୋ ପରମାତ୍ମା, ପରମାତ୍ମା ସୋ ଆତ୍ମା। ଏବେ ବାବା କହୁଛନ୍ତି ଯେ ହମ୍ ସୋ, ଅର୍ଥାତ୍ ଆମେ ସେଇ ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଅଟୁ। ସତ୍ୟୁଗରେ ଏକମାତ୍ର ଦେବୀ ଦେବତା ଧର୍ମ ନାହିଁ, ଅଦ୍ୱୈତ ଧର୍ମ ଥିଲା। ପରେ ଆଉ ସବୁ ଧର୍ମ ସ୍ଥାପିତ ହେଲା, ତେଣୁ ଦ୍ୱୈତ କୁହାଗଲା। ଦ୍ୱାପର ଠାରୁ ଆସୁରୀ ରାଜ୍ୟ ଆରମ୍ଭ ହୋଇଥାଏ। ସତ୍ୟୁଗରେ ରାବଣ ରାଜ୍ୟ ହିଁ ନାହିଁ, ତେଣୁ ସେଠାରେ ପାଞ୍ଚ ବିକାର ହିଁ ନାହିଁ। ସେମାନେ ସମ୍ପୂର୍ଣ୍ଣ ନିର୍ବିକାରୀ ଅଟନ୍ତି। ଏବେ ତୁମେ ହେଉଛ ଈଶ୍ୱରୀୟ ବିଦ୍ୟାର୍ଥୀ, ତେଣୁ ଇଏ ଆମ ଆତ୍ମାମାନଙ୍କର ଶିକ୍ଷକ ବି ହେଲେ, ପିତା ବି ହେଲେ, ପୁଣି ତୁମ ସନ୍ତାନମାନଙ୍କୁ ସଦ୍ଗତି ଦେଇ ସ୍ୱର୍ଗକୁ ନେଇଯାଉଛନ୍ତି। ତେଣୁ ପିତା, ଶିକ୍ଷକ, ଗୁରୁ ତିନୋଟି ଯାକ ହୋଇଗଲେ ତାଙ୍କର। ତୁମେ ସନ୍ତାନ ହେଉଛ, ତେଣୁ ତୁମମାନଙ୍କୁ କେତେ ଖୁସି ହେବା ଦରକାର। ମନୁଷ୍ୟ ତ କିଛି ବି ଜାଣିନାହାନ୍ତି, କାରଣ ଏହା ରାବଣ ରାଜ୍ୟ ଅଟେ ନା। ପ୍ରତ୍ୟେକ ବର୍ଷ ରାବଣକୁ ଜଳାଇ ଆସୁଛନ୍ତି, କିନ୍ତୁ ରାବଣ କିଏ, ଏ କଥା ଜାଣିନାହାନ୍ତି। ତୁମେ ସନ୍ତାନମାନେ ଜାଣିଛ, ଏହି ରାବଣ ଭାରତର ସବୁଠାରୁ ବଡ଼ ଶତ୍ରୁ ଅଟେ। ଏହି ଜ୍ଞାନ ତୁମ ପିଲାମାନଙ୍କୁ ହିଁ ଜ୍ଞାନର ସାଗର ବାବାଙ୍କ ଠାରୁ ମିଳିଛି। ସେହି ବାବା ହିଁ ଜ୍ଞାନର ସାଗର, ଆନନ୍ଦର ସାଗର ଅଟନ୍ତି। ସେହି ଜ୍ଞାନ ସାଗରଙ୍କ ଠାରୁ ତୁମେ ବୁଦ୍ଧି ରୂପକ ବାଦଲକୁ ଜ୍ଞାନରେ ଭରପୁର କରିଦିଅ। ଭରପୁର କରି ଯାଇ ପୁଣି ବର୍ଷା କରୁଛ। ଜ୍ଞାନ ଗଙ୍ଗା ତୁମେମାନେ ହିଁ ଅଟ। ତୁମର ହିଁ ମହିମା ରହିଛି। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ବର୍ତ୍ତମାନ ପବିତ୍ର କରିବା ପାଇଁ ଆସିଛି। ଏବେ ଗୋଟିଏ ଜନ୍ମ ହିଁ ପବିତ୍ର ରୁହ, ମୋତେ ମନେ ପକାଅ, ତେବେ ତୁମେ ତମ ପ୍ରଧାନରୁ ସତ୍ୱପ୍ରଧାନ ହୋଇଯିବ। ମୁଁ ହିଁ ପତିତ ପାବନ ଅଟେ। ତେଣୁ ତୁମେ ଯେତେ ପାରୁଛ ଯୋଗର ଯାତ୍ରାକୁ ବଢ଼ାଅ। ମୁଖରେ ଶିବବାବା କହିବା ମଧ୍ୟ ଦରକାର ନାହିଁ। ଯେପରି ପ୍ରେମିକା ପ୍ରେମିକକୁ ମନେ ପକାଇଥାଏ, ଥରେ ଦେଖାହେଲେ ବସ୍, ପୁଣି ବୁଦ୍ଧିରେ ତାଙ୍କର ସ୍ମୃତି ରହିଯାଇଥାଏ। ଭକ୍ତି ମାର୍ଗରେ ଯିଏ ଯେଉଁ ଦେବତାମାନଙ୍କୁ ମନେ ପକାଇଥାନ୍ତି, ପୂଜା କରିଥାନ୍ତି, ତାଙ୍କର ସାକ୍ଷାତକାର ହୋଇଯାଇଥାଏ। ତାହା ହେଲା ଅଳ୍ପ ସମୟ ପାଇଁ। ଭକ୍ତି କରି କରି ଏବେ ତଳକୁ ଖସି ଆସିଛନ୍ତି। ବର୍ତ୍ତମାନ ତ ମୃତ୍ୟୁ ସମ୍ମୁଖରେ ଉପସ୍ଥିତ। ହାୟ ହାୟ ପରେ ପୁଣି ଜୟ ଜୟକାର ହେବ। ଭାରତରେ ହିଁ ରକ୍ତର ନଦୀ ବହିବ। ଗୃହଯୁଦ୍ଧର ପ୍ରଭାବ ମଧ୍ୟ ଦେଖାଯାଉଛି। ସମସ୍ତେ ତମ ପ୍ରଧାନ ହୋଇଗଲେଣି। ବର୍ତ୍ତମାନ ତୁମେ ସତ୍ୱପ୍ରଧାନ ହେଉଛ। ଯିଏ କଳ୍ପ ପୂର୍ବେ ଦେବତା ହୋଇଥିଲେ, ସେଇମାନେ ହିଁ ଆସି ବାବାଙ୍କ ଠାରୁ ସମ୍ପତ୍ତି ନେବେ। ଯିଏ କମ୍ ଭକ୍ତି କରିଥିବେ, ସିଏ ଜ୍ଞାନ ବି କମ୍ ବୁଝିବେ। ପୁଣି ପ୍ରଜାର ମଧ୍ୟ କ୍ରମାନୁସାରେ ପଦ ପାଇବେ। ଭଲ ପୁରୁଷାର୍ଥୀ ଶ୍ରୀମତ ଅନୁସାରେ ଚାଲି ଭଲ ପଦ ପାଇବେ। ଶିଷ୍ଟାଚାର ମଧ୍ୟ ଭଲ ରହିବା ଦରକାର। ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। ଯାହା ପୁଣି 21 ଜନ୍ମ ପାଇଁ ହେଇନି, ତାହା ଯାହା ପୁଣି 21 ଜନ୍ମ ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ ସମସ୍ତଙ୍କ ଭିତରେ ଆସୁରୀ ଗୁଣ ରହିଛି, ଦୈବୀ ଗୁଣ ମଧ୍ୟ ଧାରଣ କରିବା ଦରକାର, ଯାହା ପୁଣି 21 ଜନ୍ମ ମଧ୍ୟ ହେବ। ଏହା ହେଉଛି ଆସୁରୀ ଦୁନିଆ, ପତିତ ଦୁନିଆ ଅଟେ ନା। ତୁମ ସନ୍ତାନମାନଙ୍କୁ ବିଶ୍ୱର ଇତିହାସ ଆଉ ଭୂଗୋଳ ମଧ୍ୟ ବୁଝାଯାଉଛି। ଏହି ସମୟରେ ବାବା କହୁଛନ୍ତି, ମୋତେ ମନେ ପକାଇବାର ମେହନତ କର, ତେବେ ତୁମେ ସଚ୍ଚା ସୁନା ହୋଇଯିବ। ସତ୍ୟଯୁଗ ହେଲା ସୁବର୍ଣ୍ଣ ଯୁଗ। ସଚ୍ଚା ସୁନାରେ ପୁଣି ତ୍ରେତୟା ରୂପରେ ଆତ୍ମାର ଖାଦ ମିଶିଥାଏ। କଳା କମ୍ ହୋଇଯାଇଥାଏ। ବର୍ତ୍ତମାନ ତ କଳା କମ୍, କଳା ନାହିଁ। ଯେତେବେଳେ ଏହିପରି ଅବସ୍ଥା ମଧ୍ୟ ହୋଇଯାଇଥାଏ, ସେତେବେଳେ ହିଁ ବାବା ଆସିଥାନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ରହିଛି। ଏହି ରାବଣ ରାଜ୍ୟରେ ସମସ୍ତେ ଅବୁଝା ହୋଇଯାଇଛନ୍ତି, ଯାହାକି ଏହି ବିଶାଳ ଡ୍ରାମାରେ ପାର୍ଟଧାରୀ ହୋଇ ଡ୍ରାମାର ଆଦି ମଧ୍ୟ ଅନ୍ତକୁ ଜାଣନ୍ତି ନାହିଁ। ତୁମେ ପାର୍ଟଧାରୀ ଅଭିନେତା ଅଟ। ତୁମେ ଜାଣିଛ ଯେ ଆମେ ଏଠାକୁ ପାର୍ଟ କରିବାକୁ ଆସିଛୁ, କିନ୍ତୁ ପାର୍ଟଧାରୀ ହୋଇ ମଧ୍ୟ ନିଜର ପାର୍ଟକୁ ଜାଣିଛ। ତେଣୁ ବେହଦର ବାବା କହିବେ ନା, ତୁମେ କେତେ ଅଜ୍ଞାନୀ ହୋଇଯାଇଛ। ବର୍ତ୍ତମାନ ମୁଁ ତୁମକୁ ଜ୍ଞାନୀ ଏବଂ ହୀରା ତୁଲ୍ୟ କରୁଛି। ପୁଣି ରାବଣ କଉଡ଼ି କରି ପକାଇ ଦେଇଥାଏ। ମୁଁ ହିଁ ଆସି ସମସ୍ତଙ୍କୁ ସାଥିରେ ନେଇଯାଉଛି। ପୁଣି ଏହି ପତିତ ଦୁନିଆ ମଧ୍ୟ ବିନାଶ ହୋଇଯିବ। ମଶା ମାଛି ଭଳି ମୁଁ ସମସ୍ତଙ୍କୁ ସାଥିରେ ନେଇଯିବି। ତୁମର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ମୁଖରେ ରହିଛି। ଏହିପରି ତୁମମାନଙ୍କୁ ହେବାକୁ ପଡ଼ିବ, ତେବେ ତ ତୁମେ ସ୍ୱର୍ଗବାସୀ ହେବ। ତୁମେ ବ୍ରହ୍ମା କୁମାର କୁମାରୀମାନେ ଏବେ ଏହି ପୁରୁଷାର୍ଥ କରୁଛ। ମଣିଷମାନଙ୍କର ବୁଦ୍ଧି ତମ ପ୍ରଧାନ ହୋଇଯାଇଛି, ତେଣୁ ବୁଝିପାରୁନାହାନ୍ତି। ଏତେ ବ୍ରହ୍ମା କୁମାର କୁମାରୀ, ତେଣୁ ନିଶ୍ଚିତ ରୂପେ ପ୍ରଜାପିତା ବ୍ରହ୍ମା ମଧ୍ୟ ଥିବେ। ବ୍ରାହ୍ମଣ ହେଉଛନ୍ତି ଚୁଟି, ବ୍ରାହ୍ମଣ ପୁଣି ଦେବତା, ବ୍ରାହ୍ମଣ ସୁ ଦେବତା, କ୍ଷତ୍ରିୟ ପୁଣି ଶୂଦ୍ର। ବାବଦ ଏପରି ଚିତ୍ରରେ ବିରାଟ ରୂପର ବ୍ରାହ୍ମଣଙ୍କୁ ଏବଂ ଶିବଙ୍କୁ ରଖି ନାହାନ୍ତି। ତୁମେ ବ୍ରାହ୍ମଣମାନେ ଏବେ ଭାରତକୁ ସ୍ୱର୍ଗରେ ପରିଣତ କରୁଛ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଉଚ୍ଚ ପଦ ପାଇବା ପାଇଁ ଶ୍ରୀମତରେ ଚାଲି ଉତ୍ତମ ଆଚରଣ ଧାରଣ କରିବାକୁ ହେବ। 2 ନମ୍ବର, ସଚ୍ଚା ପ୍ରେମିକା ହୋଇ ଏକମାତ୍ର ପ୍ରେମିକ ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ଯେତେ ଦୂର ସମ୍ଭବ ଯୋଗର ଅଭ୍ୟାସକୁ ବଢ଼ାଇ ଚାଲ, ବଢ଼ାଇବାକୁ ହେବ। ବରଦାନ, ନିମିତ୍ତ ପଣିଆର ସ୍ମୃତି ଦ୍ୱାରା ମାୟା ଆସିବାର ଦ୍ୱାର ବନ୍ଦ କରୁଥିବା ଡବଲ ଲାଇଟ୍ ହୁଅ। ଯେଉଁମାନେ ସର୍ବଦା ନିଜକୁ ନିମିତ୍ତ ମନେ କରି ଚାଲିଥାନ୍ତି, ସେମାନଙ୍କୁ ଡବଲ ଲାଇଟ୍ ସ୍ଥିତିର ଅନୁଭବ ସ୍ୱତଃ କରାଇଥାଏ। କରାଇଲା ବାଲା ବାବା କରାଉଛନ୍ତି, ମୁଁ ତ ନିମିତ୍ତ ଅଟେ। ଏହି ସ୍ମୃତି ଦ୍ୱାରା ହିଁ ସଫଳତା ମିଳିଥାଏ। ଯଦି ମୁଁ ପଣିଆ ଆସିଲା, ତେବେ ମାୟାର ଗେଟ୍ ଖୋଲିଗଲା। ଯଦି ନିମିତ୍ତ ବୋଲି ଭାବିଲନି, ତେବେ ମାୟାର ଗେଟ୍ ବନ୍ଦ ହେଲା। ତେଣୁ ନିମିତ୍ତ ଭାବିବା ଦ୍ୱାରା ମାୟାଜିତ ହୋଇଥାନ୍ତି ଏବଂ ଡବଲ ଲାଇଟ୍ ବି ହୋଇଥାନ୍ତି। ତା ସହିତ ମଧ୍ୟ ନିଶ୍ଚିନ୍ତ ମିଳିଥାଏ। ଏହି ସ୍ମୃତି ନମ୍ବର 1 ପଦ ପ୍ରାପ୍ତ କରିବାର ଆଧାର ପାଲଟି ଯାଇଥାଏ। ସ୍ଲୋଗାନ, ଯଦି ତ୍ରିକାଳଦର୍ଶୀ ହୋଇ ପ୍ରତ୍ୟେକ କର୍ମ କରିବ, ତେବେ ସହଜରେ ସଫଳତା ମିଳିଯିବ। ମାତେଶ୍ୱରୀଜୀଙ୍କର ମହାବାକ୍ୟ। 1 ନମ୍ବର, ମନୁଷ୍ୟ ଆତ୍ମା ନିଜର ସମ୍ପୂର୍ଣ୍ଣ ରୋଜଗାର ଅନୁସାରେ ଭବିଷ୍ୟତ ପ୍ରାରବ୍ଧ ଭୋଗ କରିଥାଏ। ଦେଖ, ବହୁତ ମନୁଷ୍ୟ ଏପରି ଭାବୁଛନ୍ତି ଯେ ମୋର ପୂର୍ବଜନ୍ମର ଭଲ କର୍ମ ପାଇଁ ମୋତେ ଏଇ ଜନ୍ମ ପ୍ରାପ୍ତ ହୋଇଛି। ବାସ୍ତବରେ ଏଭଳି କିଛି କଥା ହିଁ ନାହିଁ। ପୂର୍ବଜନ୍ମର କର୍ମର ଭଲ ଫଳ ରହିଛି, ଏ କଥା ମଧ୍ୟ ଆମେ ଜାଣିନାହୁଁ। କଳ୍ପର ଚକ୍ର ଘୁରି ଚାଲିଛି। ସତ୍ୱ, ରଜ, ତମ ଏହିଭଳି ପରିବର୍ତ୍ତନ ହେବାରେ ଲାଗିଛି। କିନ୍ତୁ ଡ୍ରାମା ଅନୁସାରେ ପୁରୁଷାର୍ଥ ଅନୁସାରେ ପ୍ରାରବ୍ଧ ଗଢ଼ିବାର ମାର୍ଜିନ୍ ମଧ୍ୟ ରହିଛି। ସେଥିପାଇଁ ତ ସତ୍ୟଯୁଗରେ କେହି କେହି ରାଜା ରାଣୀ, କେହି କେହି ଦାସଦାସୀ, କେହି ପ୍ରଜା ପଦକୁ ପ୍ରାପ୍ତ କରୁଛନ୍ତି। ତେବେ ପୁରୁଷାର୍ଥର ସିଦ୍ଧ ହେଲା, ସେଠାରେ କୌଣସି ଦ୍ୱୈତ ଭାବନା, ଈର୍ଷାର ଭାବନା ରହିବ ନାହିଁ। ସେଥିପାଇଁ ତ ସେଠାରେ ପ୍ରଜାମାନେ ମଧ୍ୟ ସୁଖୀ ଥାଆନ୍ତି। ରାଜାରାଣୀ ପ୍ରଜାମାନଙ୍କର ଏଭଳି ପାଳନା କରିଥାନ୍ତି, ଯେପରି ମା ବାପା ନିଜର ପିଲାମାନଙ୍କର ପାଳନା କରିଥାନ୍ତି। ସେଠାରେ ଗରିବ ସାହୁକାର ସମସ୍ତେ ସନ୍ତୁଷ୍ଟ ରହିଥାନ୍ତି। ଏହି ଗୋଟିଏ ଜନ୍ମର ପୁରୁଷାର୍ଥ ଆଧାରରେ 21 ଜନ୍ମ। ପିଢ଼ି ପାଇଁ ସୁଖ ଭୋଗ କରିଥାନ୍ତି। ଏହା ହେଉଛି ଅବିନାଶୀ ରୋଜଗାର, ଯାହାଦ୍ୱାରା ଏହି ଅବିନାଶୀ ରୋଜଗାରରେ ଅବିନାଶୀ ଜ୍ଞାନର ଆଧାରରେ ଅବିନାଶୀ ପଦ ମିଳିଥାଏ। ଏବେ ଆମେ ସତ୍ୟୁଗୀ ଦୁନିଆକୁ ଯାଉଛୁ। ବାସ୍ତବରେ ଏହି ଖେଳ ଚାଲିଛି। ଏଠାରେ କୌଣସି ଛୁମନ୍ତର କଥା ନାହିଁ। 2 ନମ୍ବର, ଗୁରୁ ମତ, ଶାସ୍ତ୍ରର ମତ କୌଣସି ପରମାତ୍ମାଙ୍କର ମତ ନୁହେଁ। ଗୁରୁ ମତ, ଶାସ୍ତ୍ରର ମତ କୌଣସି ପରମାତ୍ମାଙ୍କର ମତ ନୁହେଁ। ପରମାତ୍ମା କହୁଛନ୍ତି, ସନ୍ତାନମାନେ, ଏହି ଗୁରୁ ମତ, ଶାସ୍ତ୍ର ମତ କିଛି ମୋର ମତ ନୁହେଁ। ଏହା ତ କେବଳ ମୋର ନାମ ରୂପ ମତ ଦେଇଥାନ୍ତି, କିନ୍ତୁ ମୋର ମତକୁ ମୁଁ ହିଁ ଜାଣିଛି। ମୋ ସହିତ ମିଳନ କରିବାର ଠିକଣା ମଧ୍ୟ ମୁଁ ଦେଉଛି। ଏହା ପୂର୍ବରୁ ମୋର ଠିକଣା କେହି ଜାଣିନଥାନ୍ତି। ଗୀତାରେ ଯଦିଓ ଭଗବାନ ଉବାଚ ବୋଲି ଲେଖାଯାଇଛି, ପରନ୍ତୁ ଗୀତାକୁ ମଧ୍ୟ ମନୁଷ୍ୟମାନେ ହିଁ ତିଆରି କରିଛନ୍ତି। ଭଗବାନ ତ ସ୍ୱୟଂ ଜ୍ଞାନର ସାଗର ଅଟନ୍ତି। ଭଗବାନ ଯେଉଁ ମହାବାକ୍ୟ ଶୁଣାଉଛନ୍ତି, ତାହାର ସ୍ମୃତି ସ୍ୱରୂପ ମଧ୍ୟ ପୁଣି ଗୀତାରେ ତିଆରି ହୋଇଛି। ଏ କଥା ବିଦ୍ୱାନ ପଣ୍ଡିତ ଆଚାର୍ଯ୍ୟ କହୁଛନ୍ତି କି ପରମାତ୍ମା ସଂସ୍କୃତରେ ମହାବାକ୍ୟ ଉଚ୍ଚାରଣ କରିଥିଲେ? ତାଙ୍କୁ ଶିଖିବା ବିନା ପରମାତ୍ମା ମିଳିପାରିବେ ନାହିଁ। ଏପରି ତ ଆହୁରି କର୍ମକାଣ୍ଡରେ ଫସାଇ ଦେଉଛନ୍ତି। ଯଦି ବେଦଶାସ୍ତ୍ର ପଢ଼ି ପଢ଼ି ଚାଲିଯିବେ, ତାହେଲେ ତୁମେ ସେତିକି ତଳକୁ ଓହ୍ଲାଇବାକୁ ପଡ଼ିବ। ଅର୍ଥାତ୍ ତାକୁ ଭୁଲି ଏକ ପରମାତ୍ମାଙ୍କ ସହିତ ବୁଦ୍ଧିଯୋଗ ଯୋଡ଼ିବାକୁ ପଡ଼ିବ। କାହିଁକି ନା ପରମାତ୍ମା ସ୍ପଷ୍ଟ ଭାବେ କହୁଛନ୍ତି, ଏହି କର୍ମକାଣ୍ଡ, ବେଦଶାସ୍ତ୍ର ପାଠ କଲେ ମୋତେ ପ୍ରାପ୍ତି କରିପାରି ନଥାନ୍ତି। ଦେଖ, ଧ୍ରୁବ, ପ୍ରହ୍ଲାଦ, ମୀରା କେଉଁ ଶାସ୍ତ୍ର ପଢ଼ିଛନ୍ତି? ଏଠାରେ ତ ଯାହା ପଢ଼ିଛ, ତାକୁ ଭୁଲିବାକୁ ହେବ। ଯେପରି ଅର୍ଜୁନ ପଢ଼ିଥିଲେ, ତେଣୁ ତାଙ୍କୁ ମଧ୍ୟ ଭୁଲିବାକୁ ପଡ଼ିଲା। ଭଗବାନଙ୍କର ସ୍ପଷ୍ଟ ମହାବାକ୍ୟ ରହିଛି, ପ୍ରତି ନିଶ୍ୱାସରେ ମୋତେ ମନେ ପକାଅ। ଏଥିରେ କିଛି ବି କରିବାର ଆବଶ୍ୟକତା ନାହିଁ। ଯେ ପର୍ଯ୍ୟନ୍ତ ଏ ଜ୍ଞାନ ପ୍ରାପ୍ତ କରିନାହାନ୍ତି, ସେ ପର୍ଯ୍ୟନ୍ତ ଭକ୍ତି ମାର୍ଗ ଚାଲିଥାଏ। କିନ୍ତୁ ଜ୍ଞାନର ଦୀପକ ଜାଗ୍ରତ ହୋଇଗଲେ କର୍ମକାଣ୍ଡ ଛାଡ଼ି ଦେଇଥାନ୍ତି। କାହିଁକି ନା କର୍ମକାଣ୍ଡ କରି କରି ଯଦି ଶରୀର ତ୍ୟାଗ କରିଲ, ତାହେଲେ ଲାଭ କ'ଣ? ପ୍ରାରବ୍ଧ ତିଆରି ହେଲା ନା? କର୍ମବନ୍ଧନର ହିସାବ କିତାବରୁ ତ ମୁକ୍ତି ମିଳିଲା ନା? ଲୋକମାନେ ତ ଭାବୁଛନ୍ତି, ମିଛ ନ କହିବା, ଚୋରି ନ କରିବା, କାହାକୁ ଦୁଃଖ ନ ଦେବା, ଏସବୁ ଭଲ କର୍ମ ଅଟେ। କିନ୍ତୁ ଏଠାରେ ତ ସଦାକାଳ ପାଇଁ କର୍ମର ବନ୍ଧନରୁ ମୁକ୍ତ ହେବାକୁ ପଡ଼ିବ ଏବଂ ବିକର୍ମ ଗୁଡ଼ିକର ମୂଳୋତ୍ପାଟନ କରିବାକୁ ହେବ। ଆମେ ଏବେ ଚାହୁଁଛୁ ଏପରି ମଞ୍ଜି ବୁଣିମୁ, ଯାହାଦ୍ୱାରା ଭଲ କର୍ମର ବୃକ୍ଷର ଉତ୍ପତ୍ତି ହେବ। ଏଥିପାଇଁ ମନୁଷ୍ୟ ଜୀବନର କାର୍ଯ୍ୟକୁ ଜାଣି ଶ୍ରେଷ୍ଠ କର୍ମ କରିବାକୁ ହେବ। ଓ ଆଚ୍ଛା, ଓମ୍ ଶାନ୍ତି।